ଭିକ ମିଳୁ ମା। ଘରେ କେହି ନାହାନ୍ତି, ଆପଣ ପରେ ଆସନ୍ତୁ। ମା ଯୋଗୀ ପୁଅ ଘର ଦୁଆର ମୋର ଫେରିଗଲେ ଘରର ଅମଙ୍ଗଳ ହବ ମା। ଘରକୁ ବିପଦ ମାଡ଼ି ଆସିବ। ହେ ଭଗବାନ, ମୁଁ ଏବେ କଣ କରିବି? ବାପାଙ୍କର ଏ ଅବସ୍ଥା, ଘରେ କେହି ନାହାନ୍ତି, କଣ କରିବି ମୁଁ? ମା ଭିକ ଦବ ନା ମୁଁ ଚାଲିଯିବି? ନାଇଁ ନାଇଁ, ଆପଣ ସେଇଠି ଅପେକ୍ଷା କରନ୍ତୁ, ମୁଁ ଭିକ ନେଇ ଆସୁଛି। ପେଟ ପୁରିଲା ଭଳିଆ ଆଣିବ, ମନ ବୁଝିଲା ଭଳିଆ ଆଣିବ। 2 ଦିନ ହେଲା ମୁଁ କିଛି ଖାଇନି ମା। ନାଇଁ ମା, ଏରୁଣ୍ଡି ବନ୍ଧ ସେପଟେ ଥାଇ ଭିକ ଦେଲେ ଜଳିଯିବି। ଗ୍ରହଣ କରିବନି ମା। କାହିଁକି ମା, ମୁଁ କଣ ରାମାୟଣର ରାବଣ? ଆପଣ ଡରୁଛନ୍ତି? ଠିକ ଅଛି ମା, ଭିକ ନଦେଲେ ନାହିଁ। ଏ ଯୋଗୀ ପୁଅ ଫେରି ଯାଉଛି ମା। ରୁହନ୍ତୁ ବାବା, ଆପଣ ଫେରି ଯାଆନ୍ତୁନି, ବରଂ ସେ ଗାରଟି ମୁଁ ଆପଣଙ୍କୁ ଭିକ ଦେବି। शिकार को छोड़े ही नेला ओ शिकारो शिकारी मो रुद्र और तू तपस्या नटा भारी डर लगिला मैडम कुआड़े चली जाउछंती मैडम कौन ए भिखारी को बिका देबेनी हेलो साइला सत्ता तो पुलिया को दिया मुझे ताको पेटा भीतर रखी मोटी छी मानी बनाउछ आसले रामुन्नारो शेयर नबाको शेयर आइलेन उनका दान है ମୋ ସାନ ଭାଇ ମୂଳ ସାଙ୍ଗରେ ତମର କିଛି ଅନ୍ତରଙ୍ଗ ଭକ୍ତ କୃଷ୍ଣ ଜଡ଼ିତ ମୁଁ ସତକୁ ସତ ଭିକାରୀ ହେଇଯିବି ଆଉ ତୁ ବଞ୍ଚିଲେ ମୁଁ କୋଟିପତି ହେଇଯିବି ସେ ମଳୟଟାକୁ ମୁଁ ମଦରେ ବିଷ ଟାବଲେଟ ଦେଇ ତାକୁ ଏକ ପ୍ରକାର ପାଗଳ କରିସାରିଲେଣି ଅଭିଷେକ ଯେ ଦିଲ୍ଲୀରେ ରହି ପାଠ ପଢୁଥିଲା ସେ ଯୋଉ ଗାଡିରେ ଆସୁଥିଲା ମୁଁ ବମ୍ ଲଗେଇ ତାକୁ ବ୍ଲାଷ୍ଟ କରିଥିଲି ଅଭିଷେକଟା ବଞ୍ଚିଗଲା ସବୁଦିନ ପାଇଁ ଅନ୍ଧ ହେଇଗଲା ଆଉ ଟିକେ ପୂର୍ବରୁ ତୋ ଶ୍ୱଶୁର ଦେବବ୍ରତ ରାୟ ଚୌଧୁରୀ ଯୋଉ ଗାଡି ଆକ୍ସିଡେଣ୍ଟ ହେଇଥିଲା ସେ ମିଛ ଫୋନ କିଏ କରିଥିଲା ମୁଁ ଖାଲି ତୋ ସାଙ୍ଗରେ ଟିକେ ନିରୋଳାରେ କଥା ହବାକୁ ସୁନ୍ଦର ଚେହେରା
ମୁଖ ଆଖି ଚନ୍ଦ୍ରମା ପରି ମୁଖମଣ୍ଡଳ ଗରିବଖରୀ ଜନମ ହେଲେ କଣ ହେଲା ଭଗବାନ ତ ତତେ ଛକି ପକେଇ ଗଢି ଯା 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 ଭିକ ନେଇଆ ଭିକ ଆଗ ଭିକ ମାନେ ତୁ କଣ କିଛି ବୁଝିପାରୁନୁ ତୋ କାନ୍ଧ ଉପରେ ବନ୍ଧୁକ ରଖି ସେ ଦେବବ୍ରତ ରାଜ ଚୌଧୁରୀର ଟ୍ରେଜେରୀଟାକୁ ଖାଲି କରିଦେବାର ଯେତିକି ଟଙ୍କା ଆସନା ଅଛି ସବୁ ନେଇଆ ରୁଦ୍ର ରୁଦ୍ର ପଟ୍ଟନାୟକ ଶିବଙ୍କର ଅନ୍ୟ ରୂପ ରୁଦ୍ର ଯେତେବେଳେ ରାଗିଥାନ୍ତି ତାଙ୍କ ତୃତୀୟ ନୟନଟା ଖୋଲିଥା ଆଉ ଡମ୍ବର ବଜାଇ ତାଣ୍ଡବ ନୃତ୍ୟ କରନ୍ତି ବସିଗଲା ବିଚରିତ ରୁଦ୍ର ପଟ୍ଟନାୟକର ବୁଢିଆଣୀ ଜାଲ ଭିତରେ ବସିଗଲା ରାୟପଟେ ଏବଂ ଡକ୍ଟର ରାୟ ଚୌଧୁରୀର ବଡ଼ ଝିଅ ଶିଖା ପଟେ ତପସ୍ୟା ମାନି ଅପରେସନ ଷ୍ଟାର୍ଟ Bota saco. ତମକୁ ଦେଖିବାକୁ ଲାଗୁଛି ତମେ ତ ସେଇ ରୁଦ୍ର ସେଦିନ ଥାନାରେ ମୋ ପୁଅକୁ ତମେ ମର୍ଡର କରିବା ପାଇଁ କହୁଥିଲ ନା ତମେ ସେଇ ରୁଦ୍ର ମୁଁ ଚମକିଲି ନା ତମେ ଚମକିଲ ନା ଏଠି ବାବୁ ଆପଣ ଆଉ ଗୋଟେ କଥା ଜାଣିନାହାନ୍ତି ଆପଣଙ୍କ ବୋହୂ ମାମିର ପ୍ରଥମ ସ୍ୱାମୀ ମୁଁ ଆଉ ତା ପାଖରେ ଯୋଉ ଛୁଆଟା ପଡୁଛି ତା ବାପା ବି ମୁଁ ବାବୁ ମାନିର କଣ ହେଇଛି ବାବୁ ମାନି ଏମିତି କଣ କରୁଛି ବାବୁ ବାବୁ ତମେ କହିଲ ଘର କରି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା ହୁଏ ନା ନାଇଁ ତାପରେ ଘର ଚଳି ଚାଲିଛ ମୁଁ ତାକୁ କିଛି କହୁଥିଲି ଆପଣ ଜାଣିନାହାନ୍ତି ବାବୁ ମୋ ମନକୁ ପାପ ଛୁଁଥାଏ ଖାଲି ମୁଁ ଗାଡିଆ ପୋଖରୀ ସବୁଆଡେ ଖୋଜୁଥାଏ ତାକୁ ହେଲେ ବାବୁ ଗୋଟେ ଲୋକ କହିଲା ସେ ଆପଣଙ୍କର ଅଛି ଆପଣଙ୍କ ଘରକୁ ଆସିଲା ଦେଖିଲି ମାନେ ଯାଇଛି ମୋ ମନ କୁଣ୍ଡ ମତ ହେଇଗଲା ଆମ ସ୍ତ୍ରୀଟା ମିଳିଗଲା ଆଉ ବୋଲି ମାନେ ଯାହା ହେଇଯାଇଛି ସ୍ୱାମୀ ସ୍ତ୍ରୀ ଝଗଡା ହେଇଛି ତୁ ଚାଲ ଆମେ ପଳେଇବା ଆମ ଘରକୁ ନା ଯିବି ନାହିଁ ଯିବି ନାହିଁ କହୁଛି ବାବୁ ଆଉ ଯିବ ବୋଲି କହିଲା କିନ୍ତୁ ଗୋଟେ କଣ୍ଡିସନ ରଖିଲା ଯୋଉ କଣ୍ଡିସନଟା ବାବୁ ରଖିଲା ସେ କଣ୍ଡିସନଟା ଯଦି ମୁଁ ଆପଣଙ୍କୁ କହିବି ଆପଣଙ୍କ ପାଦ ତଳୁ ସେ ମାଟିଟା ଖସିଯିବ କହିବି କି ବାବୁ ବାବୁ ମାନେ କହିଲା ଯଦି ମୁଁ ଏ ଘର ଛାଡି ଯିବି ତାହେଲେ ଘରର ଟଙ୍କା ସୁନା ରୂପା ସବୁ ନେଇକି ମୁଁ ଜାଣିଛି ଆପଣ ଦେବବ୍ରତ ରାୟ ଚୌଧୁରୀ ବିନା ସାକ୍ଷୀ ପ୍ରମାଣରେ କୌଣସି ଦୋଷୀକି ଦଣ୍ଡ ଦିଅନ୍ତୁନି ସେଥିପାଇଁ ଆମେ ପ୍ରମାଣ ରଖିଛି ଏଇ ଦେଖନ୍ତୁ
ବିଷ ଦେଇଦେଲୁ ଆରେ ଶାଳ ଗ୍ରାମ ଭାବି ଦେବତାର ଖଟୁଲିରେ ବସେଇ ମୁଁ ତତେ ପୂଜା କରୁଛି ତୁ ଶାଳ ଗ୍ରାମ ନୁହଁରେ ତୁ ଗୋଟେ ତୁଠ ପଥରଟା ବାହାରି ଯା ବାହାରି ଯା ଆମ ଘରୁ ଏମିତି କଣ କହୁଛୁ ବାବୁ ଡରୁନୁ ମନେ ପକାଇଲୁ ସେ ମୁଣ୍ଡି ପାହାଡ଼ ଝରଣା କୂଳ କଥା ମନେ ପକାଇଲୁ ସେ ପୂର୍ଣ୍ଣିମା ରାତିରେ ବହୁ ଚୋରି ଖାଇବା କଥା ତୁ କୃଷ୍ଣ ହଉଥିଲେ ମୁଁ ରାଧା ଆମର ବଂଶୀର ସୁର ଶୁଣି ଜଙ୍ଗଲର ଗାଈ ଗୋରୁ ଛେଳି ମେଣ୍ଢ ସମସ୍ତେ ଆସୁଥିଲେ ଆଉ ମୁଁ ଭାବ ବିଭୋର ହେଇ ଗାଉଥିଲି ବୃନ୍ଦାବନେ ବଂଶୀ କେ ବଜାଇଲା ବୃନ୍ଦାବନେ ବଂଶୀ କେ ବଜାଇଲା ରାଧା ରାଧା ନମ ଗାଇଲା ବୃନ୍ଦାବନେ ତମେ ଯଦି ଚାହୁଁଛ ଇଏ ଆମର ସ୍ତ୍ରୀ ବୋଲି ତାକୁ ନେଇ ଚାଲିଯାଅ ସିଏ କଣ ଆଉ ମୋ ସ୍ତ୍ରୀ ହେଇକି ଅଛି କି ଆଜ୍ଞା ଆପଣଙ୍କ ପୁଅ ପାଖରେ ଏତେ ଦିନ ରହିଲା ପରେ ମୁଁ ଆଉ ତାକୁ ମୋ ସାଙ୍ଗରେ ନେବି ନା ନାଇଁ ବାବୁ ସେ ହେଇପାରୁନି ଏ ଅଳିଆ ପୁଅ ଆଉ ମୋର ରଖିବାର ନାହିଁ ତୁ ବାବୁ ଘରେ ଥା ମୁଁ ଆସୁଛି ଯେତେବେଳେ ଆସିବି ଏମିତି ଗଣ୍ଡେ ଗଣ୍ଡେ ଭିକ ଦଉଥିବୁ ହେଲା